ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନବରଙ୍ଗପୁର ସଦର ମହକୁମା ସ୍ଥିତ ଗଦବାଗୁଡ଼ା ଅଞ୍ଚଳର ଶେଖ୍ ନିଜାମ ନାମକ ଜଣେ ଯୁବକକୁ ସଂଘବଦ୍ଧ ଭାବରେ ଅନ୍ୟ କିଛି ଯୁବକ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ତେବେ ମୃତ୍ୟୁ ପୂର୍ବରୁ ନିଜାମ ନିଜ ବୟାନରେ ଆକ୍ରମଣକାରୀଙ୍କ ନାଁ ପ୍ରକାଶ କରିଥିବା ସୂଚନା ମିଳିଛି। ପୁଲିସ ନହେଲା ସୁରଜ ସେ ମୋତେ ଏକ୍ଜାକ୍ଟ ଫୋନ୍ କଲା ମୋ ଭାଇକୁ ମାରିକରି ସାଇଡ଼ ହୋଟେଲ ଆଗରେ ଫିଙ୍ଗି ଦେଇଛନ୍ତି କହିଲା ହେଲା। ତ ମୁଇଁ ନେଇକି ଧାଉଳିକି ମୁଁ ଜୟପୁର ଯାଇଥିଲି, ମୋର ଏଠି ମୋ ପାଖାପାଖି ମୁଁ ଥିଲି, ସେତେବେଳେ ଆଉଳି ପାଖାପାଖି ଥିଲି। ମୁଁ ପୁରା ଆସିଲା ଆଣିକି ପୁଲିସ ଗାଡ଼ିରେ ତାକୁ ବସିକି ଅଣା ହେଲା, ଅଣା ନେଇକି ମେଡ଼ିକାଲ ଯେତେବେଳେ ଅଣା ନେଇକି ତାକୁ ଏଇ ଗୋଡ଼ରେ କ୍ଷତ ମାରିଛନ୍ତି, ବୋଲେ ତଲବାର ସହିତ ସ୍ରୋଡ଼ ସହିତ ମାରିଛନ୍ତି, ପିଠିରେ ମାରିଛନ୍ତି, ଛାତିରେ ମାରିଛନ୍ତି, ତାର ହାତରେ ମାରିଛନ୍ତି, ପୁରା ଏ ହାତ ପୁରା କୁଟି ଯାଇଛି ତାର, ଆର ଏ ମୁଣ୍ଡରେ ମାରିଛି। ତପନ ଭୁବନ ତାଙ୍କର ଗ୍ରୁପ ଯେଉଁ ପିଲାମାନେ ଇଲିଗାଲ କାମ କରି ଚାଲିଛନ୍ତି ସେମାନେ ହେଲା, ସେମାନେ ଟାର୍ଗେଟ୍ ରଖୁଛନ୍ତି ଆମ ଉପରେ ସବୁବେଳେ। ଏଇଟା ଆମେ ସବୁବେଳେ ଥାନାରେ କୁହାଉଛି ସାର୍ ଆମ ଉପରେ ଟାର୍ଗେଟ୍ ରଖାଯାଉଛି ବୋଲି, ଆମେ ବାରମ୍ବାର ବାରମ୍ବାର କହିଲେ ବି ଥାନା ବାଲେ ଚେକ୍ ସେ ନେଇନା ଆମ ପ୍ରତି ହେଲା, ସେମାନେ ବାରମ୍ବାର ବାରମ୍ବାର ଟାର୍ଗେଟ୍ ପାଇଛି। ଶତ୍ରୁତା ସେମାନେ ନିଜେ କରୁଛନ୍ତି ଆମକୁ ହେଲା, କ'ଣ ପାଇଁ ଶତ୍ରୁତା ଥିଲା ଆଗରୁ ଲିଟିକେସନ କୁ ଲିଟିକେସନ କରି ହେଲା ବୋଲେ ଆମେ ମାନେ ଏମିତି କି ଏମିତି କମାଉଛନ୍ତି କି ଖାଉଛନ୍ତି କ'ଣ ବଞ୍ଚୁଛନ୍ତି କି ଏଇଟା କରି ଆମକୁ ବାଧ୍ୟବାଧ୍ୟ ଆମକୁ ନେଇକି ଆମେ ଟାର୍ଗେଟ୍ କରୁଛନ୍ତି ହେଲା। ଆଜି ମୋ ଭାଇ ଜଣେ ଥିଲା ସେ ମୋତେ ବିଖ୍ୟାତ ବି ମାରିଥିଲା ହେଲା, କେଉଁଠର ପିଲାମାନେ ସେନା ପ୍ରସାଦ ପିଲାମାନେ। ତେଣୁ ହତ୍ୟାକାରୀମାନଙ୍କୁ ଗିରଫ କରିବା ଦାବି ନେଇ ମୃତ ନିଜାମଙ୍କ ପରିବାର ଲୋକମାନେ ମାଝିଗୁଡ଼ା ନିକଟ 26 ନମ୍ବର ଜାତୀୟ ରାଜପଥ ଉପରେ ଶବଟିକୁ ରଖି ରାସ୍ତା ଅବରୋଧ କରିଥିଲେ। ପରେ ପୁଲିସ ଏହି ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି। ଗୋଟେ ମର୍ଡର ହେଇଥିଲା, ଯେଉଁ ଶେଖ୍ ନିଜାମ ବୋଲି ଗୋଟେ ପିଲା ମରିଯାଇଥିଲା, ସେମାନେ ଡିଏଚ୍ଏଚ୍ରେ କୋରାପୁଟ ଯାଇଥିଲେ, କୋରାପୁଟ ଡାକ୍ତର ତାଙ୍କୁ ଡେଥ୍ ଡିକ୍ଲେୟାର କଲେ, ତାପରେ ସେମାନେ ସବୁ ଆଣିକି ମାଝିଗୁଡ଼ା ଛକରେ ରଖିକି ରାସ୍ତା ରୋକ କରିଥିଲେ। ତାଙ୍କର ଦାବି ଥିଲା ଯେ ଆସାମୀମାନେ ତୁରନ୍ତ ଗିରଫ ହୁଅନ୍ତୁ, ତେଣୁ ଆମେ 4 ଜଣ ଆସାମୀକୁ ଅଲରେଡ଼ି ଗିରଫ କରିଦେଇଛୁ, ବାକି ଯେଉଁମାନଙ୍କୁ ସେ ସନ୍ଦେହ କରୁଛନ୍ତି କହୁଛନ୍ତି ତା ଉପରେ ତଦନ୍ତ କରାଯିବ, ତେଣୁ ଆମର କାଉନସେଲିଂରେ ସେମାନେ ରାଜି ହୋଇଛନ୍ତି। ଆମର ଏଡିଏମ୍ ସାର୍ ଆଉ ସବୁ ଥିଲେ ବୋର୍ଡ଼ ଥିଲେ, ତାଙ୍କୁ ବୁଝାବୁଝି କଲା ପରେ ସେମାନେ ଶବ ବର୍ତ୍ତମାନ ଉଠାଇକି ନେଇକରି ହସ୍ପିଟାଲକୁ ଗଲେଣି ପୋଷ୍ଟମର୍ଟମ୍। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।